ଜୟ ଜଗନ୍ନାଥ। ଆପଣଙ୍କୁ ଆନସ୍ରୋତ ଚ୍ୟାନେଲକୁ ସ୍ୱାଗତ। ଦୁଃଖ ଏବଂ ସୁଖ ଏ ଦୁଇଟି ହେଉଛି ଆମ ଜୀବନର ଅଭିନ୍ନ ଅଂଶ। ଜୀବନ ଅଛି ଅର୍ଥାତ୍ ଦୁଃଖ ଅଛି ଏବଂ ସୁଖ ମଧ୍ୟ ଅଛି। ଦୁଃଖ ଆସିଲେ କେବେ ବି ଡରିଯିବା ନାହିଁ ଏବଂ ସୁଖ ଆସିଲେ କେବେ ବି ଗର୍ବ ଅନୁଭବ କରିବା ନାହିଁ। ଏହା ହେଉଛି ମଣିଷର ଧର୍ମ। ଆଜି ଏହି ବିଷୟଟି ଆଣିବାର ଏକ କାରଣ ଅଛି। ଏହି କିଛି ଦିନ ତଳେ ଜଣେ ଭାଇଙ୍କର କମେଣ୍ଟ ଆସିଥିଲା। ତାଙ୍କର କମେଣ୍ଟ ପାଇଁ ମୁଁ ବହୁତ ଖୁସି, କିନ୍ତୁ ମୋତେ ଏଥିପାଇଁ ଦୁଃଖ ଲାଗିଥିଲା କାହିଁକିନା ସେ ବହୁତ ଦୁଃଖରେ ଅଛନ୍ତି। ଏହା ହିଁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ସେ କହିଛନ୍ତି, ମୋତେ ଟିକେ ହେଲ୍ପ କରିବ, ମୋ ମନରେ ବହୁତ ଦୁଃଖ କଷ୍ଟ ଅଛି, ମୁଁ କ'ଣ କରିବି, ସବୁଦିନ ଭଲ ରହୁନି। ସେ ଏଇସବୁ କଥା କହିଛନ୍ତି, ତେଣୁ ମୋତେ ବହୁତ କଷ୍ଟ ବି ହେଇଥିଲା। ମୁଁ ତାଙ୍କରି ପାଇଁ ଭିଡ଼ିଓଟି ବନେଇଛି। ମୋର ଏ ସ୍ୱଳ୍ପ ଜ୍ଞାନରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ମୋର ବିଶ୍ୱାସ କି ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ, ଦୁଃଖ ଦୂର କରିପାରେ, ମନରେ ଖୁସି ଆଣିପାରେ। ସର୍ବଦା ମନେ ରଖିବେ, ଆମେ ସବୁବେଳେ ଆମ ନିଜ କର୍ମର ଫଳ ହିଁ ଭୋଗ କରିଥାଉ। ସୁଖ ହେଉ ଅବା ଦୁଃଖ, ଏସବୁ ହିଁ ଆମର କର୍ମର ଫଳ। ଏମିତି କେହି କେହି ଥାଆନ୍ତି, ଏ ଜନ୍ମରେ ଭଲ କର୍ମ କରନ୍ତି, ତାପରେ ବି ସେମାନେ ଦୁଃଖ କଷ୍ଟ ପାଇଥାନ୍ତି। ଏହାର କାରଣ ହେଉଛି ତାଙ୍କ ପୂର୍ବଜନ୍ମର କର୍ମଫଳ। ସର୍ବଦା ମନ୍ଦ କର୍ମର ଫଳ ମନ୍ଦ ମିଳିଥାଏ ଏବଂ ଭଲ କର୍ମର ଫଳ ଭଲ ମିଳିଥାଏ। ଭଗବାନ ହିଁ ଜଣେ ଯେ ଆମକୁ ଦୁଃଖରୁ ଦୂର କରିପାରିବେ, ଦୁଃଖରୁ ରକ୍ଷା କରିପାରିବେ, ସୁଖ ଦେଇପାରିବେ। ଆମେ ମଧ୍ୟ ଚାହିଁଲେ ଦୁଃଖକୁ ଦୂର କରିପାରିବା କିଛି ଅଭ୍ୟାସ ଦ୍ୱାରା। କଥାରେ ଅଛି, କର୍ମ ହିଁ ଭଗବାନ। ଆଉ ଆମେ ଯଦି ଉଚିତ କର୍ମ କରି ଚାଲିବା, ତେବେ ଆମକୁ ଫଳ ମଧ୍ୟ ଉଚିତ ହିଁ ମିଳିବ। ଦୁଃଖକୁ ଦୂର କରିପାରେ, ସୁଖକୁ ପାଇପାରେ, ଖୁସିକୁ ଗ୍ରହଣ କରିପାରେ ଯେଉଁ କର୍ମ, ଯଦି ଆମେ ସେଇ କର୍ମକୁ ଆମେ ଆମର ସମ୍ପୂର୍ଣ୍ଣ ଅଭ୍ୟାସରେ ଲଗାଇଦେବା, ତେବେ ଆମକୁ ଜୀବନ ସାରା ହିଁ କେବଳ ସୁଖର ଅନୁଭବ ହେବ। ସୁଖ ଅଛି ମାନେ ଦୁଃଖ ତ ରହିବ, ଏଇଟା ପ୍ରକୃତିର ନିୟମ, ଆକୁ କେହି ବଦଳାଇ ଦେଇପାରିବେନି। କିନ୍ତୁ ସାରା ସଂସାରର ଯେଉଁ ଦୁଃଖ, ଯେଉଁ ସାରା ସଂସାର ଭିତରେ ଯେଉଁ ଦୁଃଖ ଥିବ, ସେ ଦୁଃଖ ଆମକୁ କେବେ ବି ତା'ର ବଶରେ ରଖିପାରିବନି। ଜୀବନରେ ଦୁଃଖ ଆସିବ, କିନ୍ତୁ ଦୁଃଖରୁ ଆମେ ବାହାରି ଯିବା। ସାରା ସଂସାରରେ ଦୁଃଖ ଥିଲେ ମଧ୍ୟ ଆମେ ସୁଖକୁ ଅନୁଭବ କରିପାରିବା। ସେ ଦୁଃଖ ଭିତରେ ଆମେ ସୁଖକୁ ଅନୁଭବ କରିପାରିବା। ଦୁଃଖ ଆସିଛି, ତା ବାଟରେ ସେ ଚାଲିଯିବ, ବାସ୍। ଆମକୁ ଭାଙ୍ଗିବାର ନାହିଁ, ଏତିକି ମନେ ରଖିବାକୁ ପଡ଼ିବ। ସୁଖ ଜରୁରୀ ନୁହେଁ, ଜରୁରୀ ହେଉଛି ମନର ଶାନ୍ତି। ଯଦି ଆପଣଙ୍କ ମନରେ ଶାନ୍ତି ଥିବ, ସୁଖ ଅଟୋମେଟିକାଲି ଆପେ ଆପେ ଆପଣଙ୍କ ପାଖକୁ ଚାଲି ଆସିବ। ଏଇ ଦୁନିଆରେ ସୁଖରେ ରହିବାର ଅଛି, ଶାନ୍ତିରେ ରହିବାର ଅଛି, ତେବେ ପ୍ରଥମେ ଆପଣ ଆପଣଙ୍କ ଦୃଷ୍ଟିକୋଣକୁ ବଦଳାନ୍ତୁ। ଏ ଦୁନିଆ ସେମିତି କେବେ ବଦଳିବନି, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇ ଦେଇପାରିବେ। କିନ୍ତୁ ମନୁଷ୍ୟ କେବଳ ଦୃଷ୍ଟି ଦେଖିନଥାଏ, ତା ଦୃଷ୍ଟିକୋଣ ଅଛି, ସେ ଦେଖେ। ସମସ୍ତ ମନୁଷ୍ୟ ନିଜର ଦୃଷ୍ଟିକୋଣ ଭାବରେ ହିଁ ବିଚାର କରିଥାନ୍ତି। ଯେପରିକି କାହା କାହା ପାଇଁ ଜାତି ବହୁତ ଶ୍ରେଷ୍ଠ ହୋଇଥାଏ, ଜାତି ଧର୍ମକୁ ସେମାନେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ତ କେହି କେହି ଜାତି ଧର୍ମକୁ ପ୍ରାଧାନ୍ୟ ଦେଇନଥାନ୍ତି। ଆଉ ଥରେ ଭାବନ୍ତୁ ତ, ଏ ମନୁଷ୍ୟ ତ ଗୋଟିଏ ହିଁ ଜାତି, ତେବେ ଏ ଜାତିରେ ପୁଣି ଏ ଜାତି ଧର୍ମ କ'ଣ? ଏ ଯେଉଁ ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ଏସବୁ କ'ଣ? ଏସବୁ ଧର୍ମର ଅଲଗା ଅଲଗା ଲୋକ, ଅଲଗା ଅଲଗା ମନୁଷ୍ୟ। ମନୁଷ୍ୟ ତ ଗୋଟିଏ ନା? ଜାତି ଧର୍ମ ବୋଲି କିଛି ନାହିଁ, ମନୁଷ୍ୟ ଗୋଟିଏ। ଯଦି କୌଣସି ଧର୍ମ ଅଛି, ସେଇଟା ହେଉଛି ମନୁଷ୍ୟର ମାନବିକ ଧର୍ମ, ମାନବ ଧର୍ମ। ଆମକୁ କେବଳ ଆମ ଦୃଷ୍ଟିକୋଣକୁ ବଦଳାଇବାର ଅଛି। ଏଇଟା ଆମେ ସମସ୍ତେ ଜାଣିଛେ କି ଆମ ସମସ୍ତଙ୍କ ଭିତରେ, ବିଶ୍ୱ ଜଗତରେ ଭଗବାନ ହିଁ ରହିଛନ୍ତି ସବୁରି ଭିତରେ। ସତ କହିବାକୁ ଗଲେ ଭଗବାନଙ୍କ ଭିତରେ ବି ଆମେ ସମସ୍ତେ ଅଛେ, ଆଉ ଆମ ଭିତରେ ବି ଭଗବାନ ହିଁ ଅଛନ୍ତି। ଏସବୁ ଜାଣିକି ମଧ୍ୟ ମନୁଷ୍ୟ ଜାଣିପାରୁନାହିଁ, ବୁଝିପାରୁନାହିଁ, ଧ୍ୟାନ ରଖିପାରୁନାହିଁ। ମନୁଷ୍ୟ ଟିକେ ଖୁସି ପାଇଁ ବିଚଳିତ ହୋଇପଡ଼ୁଛି, କିନ୍ତୁ ସେ ଜାଣିପାରୁନି କି ଭଗବାନଙ୍କ ଭିତରେ ହିଁ ସେ ଆନନ୍ଦ ଅଛି। ପରମ ଆନନ୍ଦର ସ୍ରୋତ କିଏ? ସେଇ ଭଗବାନ। ଯଦି ପ୍ରକୃତିରେ ଆପଣ ଆନନ୍ଦ ଗ୍ରହଣ କରିବାକୁ ଚାହୁଁଛନ୍ତି, ହୃଦୟରେ ଶାନ୍ତି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏଠି ହିଁ ଧ୍ୟାନ କେନ୍ଦ୍ରିତ କରନ୍ତୁ। ସେଇ ହୃଦୟରେ ଟିକେ ଭଲ ପାଇବାକୁ ସ୍ଥାନ ଦେଇଦିଅନ୍ତୁ। ଟିକେ ଭଲ ପାଇ ସେ ଭଗବାନଙ୍କୁ ଡାକନ୍ତୁ। ଯଦି ଆପଣଙ୍କ ହୃଦୟରେ ସେ ପରମ ଆନନ୍ଦର ସ୍ରୋତ, ସେ ଭଗବାନ ରହିବେ, ତେବେ ଆପଣଙ୍କ ହୃଦୟରୁ ଆନନ୍ଦ ସମାପ୍ତ ହିଁ ହେବ ନାହିଁ, ଆପଣଙ୍କ ଓଠରୁ ହସ ହିଁ ସରିବ ନାହିଁ, ଆପଣଙ୍କର ପ୍ରତି ମୁହୂର୍ତ୍ତ ହିଁ ଖୁସିମୟ, ସୁଖମୟ ହେବ। ମନୁଷ୍ୟ ଖୁସି ରହିବା ଲାଗି ପ୍ରତି ମୁହୂର୍ତ୍ତରେ ଧନକୁ ସଞ୍ଚୟ କରିବାରେ ଲାଗିଛି। କେଉଁଠୁ ନା କେଉଁଠୁ ଟିକେ ଶାନ୍ତି, ଟିକେ ଖୁସି ପାଇବା ଲାଗି ଖୋଜି ଚାଲିଛି। କସ୍ତୁରୀ ମୃଗ ପାଖରେ ହିଁ ଥାଏ। ସେ କସ୍ତୁରୀର ବାସ୍ନାରେ ମୃଗଟି ଏଣେ ତେଣେ ଭ୍ରମୁଥାଏ, କିନ୍ତୁ ଜାଣିପାରେ ନାହିଁ କସ୍ତୁରୀ ତାରି ପାଖରେ ହିଁ ଅଛି ବୋଲି। ଠିକ୍ ସେହିପରି ଭଗବାନ ଆଉ ଆନନ୍ଦ ସବୁ ଗୋଟିଏ। ଭଗବାନ ଯିଏ, ପରମ ଆନନ୍ଦ ହିଁ ତ ସିଏ। ଆନନ୍ଦ ଆମରି ଭିତରେ ଅଛି, ଆମେ ତାକୁ ଖୋଜି ପାଇପାରୁନେ, ଆମେ ଅନ୍ୟ ଆଡ଼େ ଖୋଜୁଛେ। ବାସ୍ କେବଳ ଆପଣ ଉଚିତ କର୍ମ କରିଚାଲନ୍ତୁ, ମାନବିକ ଧର୍ମକୁ ପାଳନ କରିଚାଲନ୍ତୁ। ଯଦି କହିବେ ଆପଣଙ୍କ ପାଖରେ କିଛି କାମ ନାହିଁ, କାମ ନାହିଁ କେମିତି? ଏଇଟା ହିଁ ତ ଆମର କର୍ମକ୍ଷେତ୍ର, ଆମେ ଯେଉଁଠି ରହୁଛେ ଏଇଟା ତ ଆମ କର୍ମକ୍ଷେତ୍ର, କର୍ମଭୂମି। କର୍ମ ନାହିଁ କେମିତି? ଯଦି କିଛି ବି କାମ ନାହିଁ, ଯଦି କୌଣସି ବି କର୍ମ ଆପଣଙ୍କୁ ଜଣାପଡ଼ୁନାହିଁ, ଏତିକି ଜାଣନ୍ତୁ କି ଆପଣଙ୍କୁ ସମସ୍ତଙ୍କର ସେବା କରିବାର ଅଛି, ଅନ୍ୟକୁ ସାହାଯ୍ୟ କରିବାର ଅଛି, ଅନ୍ୟକୁ ଖୁସି ରଖିବାର ଅଛି। ସର୍ବଦା କର୍ମ ତ କରିବେ, କିନ୍ତୁ କର୍ମରେ କର୍ତ୍ତାପଣ ରଖିବେନି। କେବେ କହିବେନି କି ଏଇଟା ମୁଁ କଲି। ଯାହା ବି କରୁଛନ୍ତି ଭଗବାନଙ୍କୁ ସମର୍ପିତ କରନ୍ତୁ, ଆଉ ସର୍ବଦା ଉଚିତ କର୍ମ ହିଁ କରନ୍ତୁ, କାରଣ ଯାହା ଆପଣ ସମର୍ପଣ କରିଦେଲେ ତା'ର ଫଳ ବି ଆପଣ ପାଇବେ। ଆପଣ ଉଚିତ କର୍ମ କଲେ ଉଚିତ ଫଳ ହିଁ ପାଇବେ, କିନ୍ତୁ ଆପଣ ସେ ଗର୍ବ ରଖିବେନି କି ମୁଁ ଏଇ କର୍ମଟା କରିଛି। ଆପଣ ଯେକୌଣସି ବି କର୍ମ କରୁଛନ୍ତି, ସେ କର୍ମର ଫଳର ଆଶା କେବେ ରଖିବେନି। ଛାଡ଼ିଦେବେ ସେ ଭଗବାନଙ୍କ ଉପରେ, ସେ ଯାହା କରିବେ। ଆପଣ ଯେଉଁ ଦୁଃଖକୁ ଦୂର କରିବାକୁ ଚାହୁଁଛନ୍ତି, ଖୁସି ପାଇବାକୁ ଚାହୁଁଛନ୍ତି, ସେଥିପାଇଁ କେବଳ ଗୋଟିଏ ହିଁ ମାର୍ଗ ସର୍ବଶ୍ରେଷ୍ଠ ରହିବ, ସେଇଟା ହେଉଛି ଆପଣଙ୍କ ହୃଦୟରେ ପ୍ରେମ। ଯଦି ଆପଣଙ୍କ ହୃଦୟରେ ପ୍ରେମ ରଖିବେ, ତେବେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସେ ଯେଉଁ ପ୍ରେମ, ଯେଉଁ ନିଆରା ଖୁସି, ସେ ଖୁସି ଆପଣଙ୍କୁ ମିଳିବ, ଯିଏ ଆପଣଙ୍କର ସମସ୍ତ ଦୁଃଖରେ ବି ଯିଏ ଆପଣଙ୍କୁ ଖୁସି ଦେଇପାରିବ। ସେଇ ଦୟାମୟ ପରମ ପ୍ରେମମୟ ଭଗବାନଙ୍କୁ ପ୍ରେମ କରନ୍ତୁ। ସେ ସବୁରି ଭିତରେ ବାସ କରନ୍ତି। ଯଦି ଆପଣ ତାଙ୍କୁ ପ୍ରେମ କରିବେ, ତେବେ ଆପଣ ସବୁରି ଭିତରେ ତାଙ୍କୁ ଦେଖିବେ। ତାହେଲେ କୁହନ୍ତୁ, ଆପଣ କାହାକୁ ଘୃଣା କାହିଁକି କରିବେ? ଶତ୍ରୁ ଭିତରେ ବି ତାଙ୍କୁ ଦେଖିଲେ, ମିତ୍ର ଭିତରେ ବି ତାଙ୍କୁ ଦେଖିଲେ, ସବୁରି ଭିତରେ, ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ଜୀବ ଭିତରେ ତାଙ୍କୁ ଆପଣ ଅନୁଭବ କଲେ, ତାହେଲେ ଆପଣ କେଉଁଠି ଦୁଃଖ କାହିଁକି ଆପଣଙ୍କୁ ଲାଗିବ? ଆପଣ ଯାହାକୁ ପ୍ରେମ କରନ୍ତି, ଆପଣଙ୍କୁ ଯିଏ ପ୍ରେମ କରନ୍ତି, ଯଦି ଆପଣ ଦୁହେଁ ଭେଟ ହେବେ, ତେବେ ଆପଣଙ୍କୁ ସୁଖର ତ ଅନୁଭୂତି ହେବ। ପ୍ରତ୍ୟେକ ଦୁଃଖର ଉପରେ, ପ୍ରତ୍ୟେକ ଶରୀରର ଉପରେ, ପ୍ରତ୍ୟେକ ସୀମାର ଉପରେ ସେଇ ପ୍ରେମ, ସେଇ ଭଗବାନ। ଆପଣଙ୍କୁ କିଛି କରିବାର ଆବଶ୍ୟକ ନାହିଁ। ଆପଣ କେବଳ ମନରେ ଭଲ ପାଇବାକୁ ସଞ୍ଚୟ କରନ୍ତୁ। ଏ ସାରା ବିଶ୍ୱରୁ ଯଦି ଆପଣଙ୍କୁ କିଛି ରଖିବାର ଅଛି କି ସଞ୍ଚୟ କରିବାର ଅଛି, କିଛି ଆପଣଙ୍କୁ ସାଇତି ରଖିବାର ଅଛି, କାହାକୁ କିଛି ଦେବାର ଅଛି, ତେବେ ସେଇଟା ହେଉଛି ପ୍ରେମ। ହୃଦୟରେ ପ୍ରେମକୁ ସଞ୍ଚୟ କରନ୍ତୁ, ସମସ୍ତଙ୍କ ପାଇଁ ହୃଦୟରେ ପ୍ରେମ ଆଣନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ଭଲ ପାଇବା ବି ଆବଶ୍ୟକ ନାହିଁ। ଆପଣ କେବଳ ଜଣଙ୍କୁ ଭଲ ପାଇକି ଦେଖନ୍ତୁ, ସେ ଭଗବାନଙ୍କୁ ଭଲ ପାଇକି ଦେଖନ୍ତୁ। ସବୁରି ଭିତରେ ଭଗବାନଙ୍କୁ ଆପଣ ଦେଖିବେ। ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ପରିସ୍ଥିତିରେ ଆପଣ ସେଇ ଭଗବାନଙ୍କୁ ଅନୁଭବ କଲେ କି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି, ତେବେ ଆପଣଙ୍କୁ ଯେକୌଣସି ବିଷମ ପରିସ୍ଥିତି ମଧ୍ୟ ସୁଖଦ ଅନୁଭବ ହେବ। ଆପଣ କର୍ମ କରିପାରୁନାହାନ୍ତି, କର୍ମ ପାଇଁ ଶକ୍ତି ଆସୁନି କିମ୍ବା ଆଗ୍ରହ ଆସୁନି, ଥରଟା ଆପଣ ପ୍ରେମ କରି ଦେଖନ୍ତୁ ତ। ଭଗବାନଙ୍କୁ ଆପଣ ଯଦି ଭାବିବେ, ଅନୁଭବ ଗୋଟେ ଶକ୍ତି, ଯଦି ଆପଣ ଅନୁଭବ କରିବେ ଭଗବାନଙ୍କୁ, ଭଗବାନ ଆପଣଙ୍କ ପାଖରେ ଛିଡ଼ା ହେବେ। ଏବଂ ସେ ପ୍ରେମ ଶକ୍ତି ହିଁ ଗୋଟିଏ ଯେ ଆପଣଙ୍କୁ ସମସ୍ତ କର୍ମ ଦେଖେଇ ଦେବ କି ଏଇଟା ଆପଣଙ୍କର କରିବାର ଅଛି। ଏଇଥିପାଇଁ ଆପଣଙ୍କୁ ଆଗ୍ରହ ବି ଦେବ, ଶକ୍ତି ବି ଦେବ। ସେ ଅନୁଭବର ଦେବତା। ଆପଣ ଥରେ ଅନୁଭବ କରିକି ଦେଖନ୍ତୁ ତ। ଭାବରେ ହିଁ ଭଗବାନ ବନ୍ଧା ହେଇଥାନ୍ତି। ଏ ଭାବ କେଉଁଠୁ ଆସିବ? ଯଦି ଆପଣ ନ ଭାବିବେ, ଭଗବାନଙ୍କୁ ଭାବିବେନି, ସେ କିପରି କ'ଣ କରୁଛନ୍ତି, କିଭଳି ସିଏ ସତରେ କେତେ ଦୟାମୟ କି ପ୍ରେମମୟ, ଯଦି ଆପଣ ନ ଭାବିବେ, ତାହେଲେ ଆପଣଙ୍କ ଭିତରେ ସେ ଭାବ କେଉଁଠୁ ଆସିବ? ଯେଉଁ ଭାବ ମୀରାବାଈଙ୍କ ପାଖରେ ଥିଲା, ଯେଉଁ ଭାବ ଦାସିଆ ବାଉରୀ ପାଖରେ ଥିଲା, ଯେଉଁ ଭାବ ରହିଲେ ହିଁ ଭକ୍ତଟିଏ ଭଗବାନଙ୍କୁ ପାଇପାରିଥାଏ। କିଛି ନାହିଁ, କେବଳ ଆପଣ ଭଗବାନଙ୍କୁ ଭଲ ପାଆନ୍ତୁ। ଜାଣନ୍ତୁ କି ସେ ପ୍ରେମମୟ, ସେ ଦୟାମୟ ଆପଣଙ୍କ ସାଥିରେ ଅଛନ୍ତି। ଆପଣ ଯାହା କରୁଛନ୍ତି ସେ ଦେଖୁଛନ୍ତି। ଆପଣଙ୍କୁ ତାଙ୍କୁ ଖୁସି କରିବା ପାଇଁ ଆପଣଙ୍କୁ ସବୁ କରିବାକୁ ପଡ଼ିବ। ଯଦି ଆପଣ ଏଇଟା ଭାବି ନେବେ, ଆପଣ ଯାହାକୁ ପ୍ରେମ କରୁଛନ୍ତି, ଆପଣ ତାଙ୍କୁ ହିଁ ପ୍ରେମ କରୁଛନ୍ତି। ଆପଣ ଯଦି ତାଙ୍କୁ ପ୍ରେମ କରୁଛନ୍ତି, ତେବେ ଆପଣ ପ୍ରେମକୁ ଆପଣ କେମିତି ଖୁସି ରଖିବେ? ଆପଣ କେମିତି ତାଙ୍କୁ ପ୍ରେମ କରୁଛନ୍ତି ମାନେ ଆପଣ ତ ଚାହିଁବେ ନା ସେ ଖୁସି ରହନ୍ତୁ, ଭଲ ରୁହନ୍ତୁ। ତେବେ ସେଥିପାଇଁ କିଛି କରିବାକୁ ଇଚ୍ଛା ହେବ ଆପଣଙ୍କର। ଆଉ ଭଗବାନଙ୍କ ଭଲ ପାଇବା ଲାଗି ଆପଣ ଯାହା କରିବାକୁ ଚାହିଁବେ, ସେ ସବୁ ହିଁ ଉଚିତ କର୍ମ ଅଟେ। ଆପଣ ଯାହା ବି କରୁଛନ୍ତି ଜୀବନ ଯାକରେ, ଆପଣଙ୍କ ଦିନ ଯାକରେ ଯାହା କରୁଛନ୍ତି, ଆପଣ ଭାବିବେ, ମୁଁ ଏଇ ଦିନ ଯାକରେ ଯାହା କରୁଛି ଏଇଟା କ'ଣ ଭଗବାନଙ୍କୁ ପସନ୍ଦ ଆସିବ? ମୋ ପ୍ରଭୁଙ୍କୁ ଏଇଟା କ'ଣ ଭଲ ଲାଗିବ? ଯଦି ଆପଣ ଏଇଟା ଭାବିବେ, ତାହେଲେ ଆପଣଙ୍କ ଲାଗି ସବୁ କର୍ମ ସହଜ ହୋଇଯିବ। ଆପଣ ଜାଣିପାରିବେ ଆପଣଙ୍କୁ ଆଗକୁ କ'ଣ କରିବାର ଅଛି, କେଉଁ କର୍ମ ଆପଣଙ୍କୁ କେଉଁ ଦିଗରେ ନେଇଯିବ, ଆପଣ ସବୁ ବୁଝିପାରିବେ ଧୀରେ ଧୀରେ। ଏବଂ ଆପଣ ଯେଉଁ ଭଗବାନଙ୍କୁ ଭାବିଲେ, ଆପଣ ତାଙ୍କୁ ଅନୁଭବ କଲେ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ କୌଣସି ଦୁଃଖ ବିଚଳିତ କରିପାରିବ ନାହିଁ। ଆପଣଙ୍କୁ ପ୍ରତ୍ୟେକଟି ଦୁଃଖ, ଯେମିତି କହନ୍ତି କି ନିଆଁର ଝୁଲ ମଧ୍ୟ ଆପଣଙ୍କୁ ଫୁଲ ସଦୃଶ ଲାଗିବ। ଏଇଟା ମୋର ଅନୁଭବ। ମୁଁ ଆପଣଙ୍କୁ ଯାହା ବି ସେୟାର କରୁଛି, ଏଇଟା ମୋର ସବୁ ପ୍ରତ୍ୟେକଟି ଅନୁଭବ। ମୁଁ ଏହାର ପ୍ରତ୍ୟକ୍ଷ ଅନୁଭବୀ। ଆଉ ଏଥିରେ ବି ମୁଁ ସୁଟ୍ କରିଛି ଭଗବତ ଗୀତା, ଆପଣ ଦେଖିପାରୁଥିବେ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଆପଣଙ୍କୁ ମୁଁ ଭୁଲ କହିପାରେ, ଏ ଦୁନିଆ ଭୁଲ କହିପାରେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ଗୀତାରେ, ସେଇଟା ତ ଭୁଲ ନୁହେଁ। ଅର୍ଜୁନ ପଚାରିଛନ୍ତି, ଶ୍ରୀକୃଷ୍ଣ ତାଙ୍କ ଉତ୍ତରରେ କ'ଣ କହିଛନ୍ତି ଆପଣ ତ ଦେଖିପାରୁଥିବେ, ଯେହେତୁ ଓଡ଼ିଆରେ ଲେଖା ହେଇଛି ପଢ଼ି ବି ପାରୁଥିବେ। ବାହ୍ୟ ବିଷୟରେ ଅନାସକ୍ତ ଅନ୍ତଃକରଣ ବିଶିଷ୍ଟ ସାଧକ ଆତ୍ମାରେ ଯେଉଁ ଧ୍ୟାନଜନିତ ସାତ୍ତ୍ୱିକ ଆନନ୍ଦ ରହିଛି ତାହା ପ୍ରାପ୍ତ ହୁଅନ୍ତି। ତାପରେ ସେ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କ ଧ୍ୟାନ ରୂପକ ଯୋଗରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଥିବା ପୁରୁଷ ଅକ୍ଷୟ ଆନନ୍ଦ ଅନୁଭବ କରନ୍ତି। ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଯେଉଁ ଭୋଗ ସବୁ ଉତ୍ପନ୍ନ ହୁଏ, ସେସବୁ ବିଷୟୀ ପୁରୁଷମାନଙ୍କୁ ସୁଖରୂପ ପ୍ରତୀତ ହେଉଥିଲେ ବି ଦୁଃଖର ହିଁ କାରଣ ଅଟେ ତଥା ଆଦି ଅନ୍ତବିଶିଷ୍ଟ ଅର୍ଥାତ୍ ଅନିତ୍ୟ ଅଟେ। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରତ ହୁଅନ୍ତି ନାହିଁ। ଭଗବାନ ସ୍ୱୟଂ କହିଛନ୍ତି ତାଙ୍କ ଦ୍ୱାରା ସମସ୍ତ ଆତ୍ମା ସୃଷ୍ଟି। ଆମେ ମନୁଷ୍ୟମାନେ କ'ଣ କରୁଛେ? ଆମେ କେବଳ ବାହାରଟାକୁ ଦେଖୁଛେ, ବାହାରେ ବାହାରର ଯେଉଁ ଆକାର ସେସବୁକୁ ଦେଖୁଛେ। ଆମେ କେବେ ଆତ୍ମାକୁ ଦେଖିବାକୁ ଚେଷ୍ଟା କରୁନେ। ଆତ୍ମାକୁ ଥରେ ଦେଖନ୍ତୁ, ଆପଣ ଥରେ ଚେଷ୍ଟା କରନ୍ତୁ ଆତ୍ମାକୁ ଦେଖିବାକୁ। ସେ ବାହାରର ଯେଉଁ ରୂପ ଭିତରେ ଯେଉଁ ଆତ୍ମାଟା ଅଛି, ସେ ଆତ୍ମାଟା କିଏ? ଆପଣ ସେ ଆତ୍ମାକୁ ଯଦି ଆପଣ ଅନୁଭବ କରିବେ, ଦେଖିବେ ଆପଣଙ୍କୁ ପରମ ପ୍ରେମର ଅନୁଭୂତି ହେବ, ଆପଣଙ୍କୁ ପରମ ଶାନ୍ତିର ଅନୁଭୂତି ହେବ। ଆପଣ ବାହାରେ ଯାହାକୁ ଦେଖୁଛନ୍ତି ସେ ସବୁ ମାୟା, କିନ୍ତୁ ଅନ୍ତରରେ ଆପଣ ଯେଉଁ ଆତ୍ମାକୁ ଦେଖିବେ ସେଇଟା ହିଁ ବାସ୍ତବ, ସେଇଟା ହିଁ ସତ୍ୟ। ଯେଉଁମାନେ ସବୁରି ଭିତରେ ଭଗବାନଙ୍କୁ, ସେ ପରମାତ୍ମାଙ୍କୁ ଅନୁଭବ କରନ୍ତି, ସେଇମାନେ ହିଁ ଅସୀମ ଆନନ୍ଦର ଅଧିକାରୀ ହୋଇଥାନ୍ତି। ଧନ ସମ୍ପତ୍ତି, ଏ ବାହାର ଆବରଣ, ଏସବୁ ହେଉଛି ଇନ୍ଦ୍ରିୟଯୁକ୍ତ। ଏସବୁକୁ ଆପଣ ନେଇ ଭାବୁଛନ୍ତି କି ଆପଣ ଏସବୁରେ ଅତ୍ୟନ୍ତ ଖୁସି ଅଟନ୍ତି, କିନ୍ତୁ ନାଇଁ, ଏ ଖୁସି ବାସ୍ କ୍ଷଣିକ ପାଇଁ। ଯେଉଁ ଖୁସି ଆପଣଙ୍କୁ ଲାଗୁଛି ସେ ପ୍ରକୃତ ଖୁସି ନୁହେଁ, ଏଇଟା ବାସ୍ କ୍ଷଣିକ ପାଇଁ। ବିବେକୀ ପୁରୁଷ ଜାଣିଯାଆନ୍ତି କି ଏସବୁ କ୍ଷଣିକ ପାଇଁ, ସେଥିପାଇଁ ସେ କୌଣସି ଧନ ଲୋଭ ଏସବୁରେ ଆସକ୍ତ ହୁଅନ୍ତି ନାହିଁ, କେଉଁଥିରେ ବି ଆସକ୍ତ ହୁଅନ୍ତି ନାହିଁ। ସବୁଥିରେ ତାଙ୍କର ବୈରାଗ୍ୟ ଭାବନା ରହିଥାଏ। ଏଇ ଦୁନିଆରେ ରହିକି ମଧ୍ୟ, ଗୃହସ୍ଥ ଜୀବନଯାପନ କରିକି ମଧ୍ୟ ଆମେ ବୈରାଗୀ ହେଇପାରିବା। ଆମେ ଯଦି କାହା ପ୍ରତି ଲୋଭ ନ ରଖିବା, ମୋହ ଆସକ୍ତ ନ ହେବା, ତେବେ ଆମେ ସେ ବୈରାଗ୍ୟରେ ହିଁ ରହିଲେ ଆମର ଆମେ ଯେକୌଣସି କ୍ରିୟାକର୍ମ କରିବା, ସେ ସମସ୍ତ କ୍ରିୟାକର୍ମ ଆମେ ଭଗବାନଙ୍କୁ ସମର୍ପଣ କଲେ। ଭଗବାନ ସ୍ୱୟଂ କହିଛନ୍ତି, ଯେଉଁମାନେ ସକଳ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରିଦେଇ ଓ ଆସକ୍ତିକୁ ତ୍ୟାଗ କରିଦେଇ ସେଥିରେ କର୍ମ କରିଚାଲନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ଠିକ୍ ସେହିପରି ସେମାନେ ପାପରେ ମଧ୍ୟ ଲିପ୍ତ ହୁଅନ୍ତି ନାହିଁ। ଏଇ ଦୁନିଆରେ ଅନେକ ନୀତି ନିୟମ ରହିଛି। ଆପଣ ତ ସବୁ ନୀତି ନିୟମ କରିପାରିବେନି, ସବୁ ନୀତି ନିୟମ ପାଳନ କରିପାରିବେନି। ଆପଣ ବାସ୍ ମନରେ ଭାବ ରଖନ୍ତୁ, ଭଲ ପାଇବା ରଖନ୍ତୁ, ଭଗବାନଙ୍କ ପ୍ରତି ସବୁ ସମର୍ପଣ କରିଦିଅନ୍ତୁ ସମସ୍ତ କର୍ମ। ଦେଖିବେ ଆପଣଙ୍କର କୌଣସି କର୍ମର କୌଣସି ପାପ ଲାଗିବ ନାହିଁ ଆପଣଙ୍କୁ। ଆପଣ ସର୍ବଦା ଚେଷ୍ଟା କରିବେ ଯେମିତି ଆପଣ କୌଣସି ଭୁଲ କର୍ମ ନ କରନ୍ତି, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଭଗବାନଙ୍କୁ ଯେହେତୁ ଆପଣ ହୃଦୟରେ ସାଇତିକି ରଖିଥିବେ, ତେବେ ଆପଣ ପ୍ରଶ୍ନ ବି କରିପାରିବେ, ହେ ଭଗବାନ, ମୋ ଦ୍ୱାରା କିଛି ଭୁଲ ତ ହେଉନି, ମୋ କର୍ମରେ କିଛି ଭୁଲ ତ ରହିଯାଉନି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯେକୌଣସି କର୍ମ କରୁଛନ୍ତି, ହେ ପ୍ରଭୁ, ମୋର ଏ କର୍ମର ଯଦି କିଛି ଭୁଲ ଥାଏ କର୍ମରେ, ତେବେ ମୋତେ ଆପଣ କ୍ଷମା କରିଦେବେ। ସବୁବେଳେ ଆପଣ ଆପଣଙ୍କ ମନଟାକୁ ଆପଣଙ୍କ ବଶରେ ହିଁ ରଖିବେ। ମନ ଆପେ ଆପେ କେହି ବଶ ହୁଏନି, ମନ ସବୁଠୁ ଚଳଚଞ୍ଚଳ। ମନକୁ ବଶ କରିପାରିଲେ କିଛି ଅଭ୍ୟାସର ବି ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ଗୀତାରେ ଯାହା ଲେଖା ହେଇଛି ସବୁ ତ ମୁଁ ବୁଝେଇ କହିପାରୁନି ଆପଣଙ୍କୁ। ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ ଭାବଧାରାକୁ ବୁଝିବା ଏତେ ସହଜ ନୁହେଁ ଏବଂ ବୁଝେଇବା ମୋ ପାଇଁ ସମ୍ଭବ ବି ନୁହେଁ। ଏଇ ଭାବକୁ ବାସ୍ କେବଳ ଆପଣଙ୍କୁ ଅନୁଭବ କରିବାକୁ ହେବ। ମୁଁ କେବଳ ଏତିକି କହିବି, ଆପଣଙ୍କୁ ଯେଉଁଟା ଉଚିତ ଲାଗୁନି, ଅନୁଚିତ କାର୍ଯ୍ୟ, ସମସ୍ତ ଅନୁଚିତ କାର୍ଯ୍ୟ, ଯେତେକ ଖରାପ କାର୍ଯ୍ୟ, ଖରାପ ଭାବନା, ଏ ସବୁଠୁ ଆପଣ ମନକୁ ଦୂରେଇ ଆଣନ୍ତୁ, ମନକୁ ନିବୃତ୍ତ କରିଦିଅନ୍ତୁ ଏବଂ ପରମାତ୍ମାଙ୍କ ଧ୍ୟାନରେ ଲଗାଇ ଦିଅନ୍ତୁ, ଉଚିତ କର୍ମରେ ଲଗାଇ ଦିଅନ୍ତୁ। ଧୀରେ ଧୀରେ ଆପଣଙ୍କର ଏଭଳି ଅଭ୍ୟାସ ଦ୍ୱାରା ଆପଣଙ୍କ ମନ ଆପଣଙ୍କ ବଶରେ ଆସିଯିବ। ଧୀରେ ଧୀରେ ଆପଣଙ୍କ ମନ ଆପଣଙ୍କ ବଶରେ ବି ହେଲା, ପରମାତ୍ମାଙ୍କ ଧ୍ୟାନରେ କେନ୍ଦ୍ରିତ ବି ହେଲା। ଏବେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣଙ୍କ ମନ ହିଁ ଆପଣଙ୍କ ଭଗବାନଙ୍କ ପାଖକୁ ଆପଣଙ୍କୁ ଟାଣିକି ନେବ। ସେ ମନକୁ ଆପଣ ସତ୍ୟନିଷ୍ଠାରେ ଲଗେଇଥିଲେ, ପରମାତ୍ମାଙ୍କ ପ୍ରାପ୍ତିରେ ଲଗେଇଥିଲେ, ତ ସେ ଆପଣଙ୍କୁ ସେଇ ଦିଗକୁ ନେଇଯିବ। ଭଗବାନ ଏକଥା ବି କହିଛନ୍ତି, ସକଳ ଭୂତରେ ଭଗବାନ ବାସୁଦେବଙ୍କୁ, ଭଗବାନଙ୍କୁ ଯିଏ କଳ୍ପନା କରେ, ଯିଏ କଳ୍ପିତ କରେ, ସିଏ ହିଁ ପ୍ରକୃତରେ ପ୍ରକୃତ ଆନନ୍ଦର ଅଧିକାରୀ ହୋଇପାରିଥାଏ। ତାକୁ ହିଁ ପରମ ଆନନ୍ଦର ଅନୁଭୂତି ହୋଇଥାଏ, ସେ ଭଗବତ ପ୍ରାପ୍ତି ହୋଇପାରିଥାଏ। ଭଗବାନ ତ ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ, ଆପଣଙ୍କୁ ଏତେ କଷ୍ଟ କାହିଁକି ହେବ ଭାବିବାରେ? ଥରେ ସେଇ ଭାବନା ରଖନ୍ତୁ, ଥରଟି ଖାଲି ଭାବିକି ଦେଖନ୍ତୁ। ଏ ପଞ୍ଚଭୂତ ତ ଆମ ଶରୀରକୁ ଘେରିକି ରହିଛନ୍ତି, ଆମ ଆତ୍ମାକୁ, ଏ ଦୁନିଆକୁ। ଆପଣ ସେ ଆତ୍ମାକୁ ଅନୁଭବ କରନ୍ତୁ, ଏ ଦୁନିଆ ଭିତରେ, ସମଗ୍ର ସଂସାର ଭିତରେ ସେ ଭଗବତ ତତ୍ତ୍ୱକୁ ଅନୁଭବ କରନ୍ତୁ। ଯଦି ଆପଣ ଭଗବାନଙ୍କୁ ସବୁରି ଭିତରେ ଅନୁଭବ କରିବେ, ଭଗବତ ତତ୍ତ୍ୱକୁ ଅନୁଭବ କରିବେ, ତେବେ ସେ ଭଗବାନ ବି ଆପଣଙ୍କୁ ଅନୁଭବ କରିବେ। ସେ ଭଗବାନ ଆପଣଙ୍କୁ ମିଳିବେ। ଭଗବାନ ସ୍ୱୟଂ ଆନନ୍ଦର ସ୍ରୋତ। ଆପଣଙ୍କୁ ଆନନ୍ଦର କମି କେଉଁଠି ରହିବ? ସମଗ୍ର ବିଶ୍ୱରେ କ'ଣ ନ ରହିଛି? ସବୁକିଛି ରହିଛି। ଆପଣ ଦେଖୁଥିବେ, ପ୍ରାକୃତିକ କୃତ୍ରିମଠୁ ଆରମ୍ଭ କରି ଜୀବ ନିର୍ଜୀବ ସବୁକିଛି ଅଛି। ଆପଣ ସେ ସବୁ ଭିତରେ ଭଗବାନଙ୍କୁ ଅନୁଭବ କରନ୍ତୁ। ଭାବନ୍ତୁ କି ଭଗବାନ ଆପଣଙ୍କ ସାଥିରେ ଚାଲୁଛନ୍ତି, ହସୁଛନ୍ତି, ସବୁକିଛି କରୁଛନ୍ତି, ଆପଣଙ୍କୁ ଖୁଆଇ ଦେଉଛନ୍ତି। ଆପଣ ଯାହା ବି କରୁଛନ୍ତି, ଭାବନ୍ତୁ କି ଭଗବାନ ଆପଣଙ୍କ ସହ, ଆପଣଙ୍କ ସାଥିରେ ରହୁଛନ୍ତି। ଦେଖିବେ, ଆପଣଙ୍କ ହୃଦୟ ପ୍ରଫୁଲ୍ଲିତ ହେଇଯିବ, ଆପଣଙ୍କ ମନ ଆନନ୍ଦରେ ପୁରି ଉଠିବ। ଭଗବାନଙ୍କୁ ହୃଦୟରେ ରଖି ତାଙ୍କୁ ଭଲ ପାଇ ସମସ୍ତ କର୍ତ୍ତବ୍ୟ କର୍ମ କରିଚାଲନ୍ତୁ, ଦେଖିବେ ସବୁ ଠିକ୍ ରହିବ। ଯଦି ଭଗବାନଙ୍କୁ କେବେ କିଛି ମାଗିବାର ଅଛି, ଧନ ସମ୍ପତ୍ତି ମାଗନ୍ତୁନି। ଆପଣ ସର୍ବଦା ମାଗି ଚାଲନ୍ତୁ, ହେ ପ୍ରଭୁ, ଆପଣ ମୋତେ କର୍ତ୍ତବ୍ୟ କର୍ମ ଦିଅନ୍ତୁ, କର୍ତ୍ତବ୍ୟ ନିଷ୍ଠା ଦିଅନ୍ତୁ, ଯେମିତି ମୁଁ କର୍ତ୍ତବ୍ୟରେ କୌଣସି ଅବହେଳା ମୁଁ ନ କରେ, ସଠିକ୍ ପାଳନ କରିପାରେ। କେବେ ଧର୍ମ ସଙ୍କଟରେ ପକାନ୍ତୁନି। ଆଗ୍ରହ, ଉତ୍ସାହ, ଏକାଗ୍ରତା ଦିଅନ୍ତୁ। ଭକ୍ତି, ପବିତ୍ରତା, ବିନମ୍ରତା ଭରି ଦିଅନ୍ତୁ। ଗର୍ବରୁ ଦୂରେଇକି ରଖନ୍ତୁ। ଏ ସଂସାର ସାଗରରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଏସବୁ ହିଁ ଆପଣଙ୍କୁ ସଂସାର ସାଗରରୁ ଉଦ୍ଧାର କରିପାରିବ, ଆପଣଙ୍କ ସବୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଖୁସି ରଖିପାରିବ। ଏହି ଗୀତାରେ ତ ଭଗବାନ କହିଛନ୍ତି କି ମନୁଷ୍ୟ ନିଜ ନିଜର ଶତ୍ରୁ, ନିଜ ନିଜର ମିତ୍ର। ଏ ଦୁନିଆରେ କେହି ବି ଆପଣଙ୍କ ଶତ୍ରୁ ନୁହନ୍ତି କି କେହି ବି ଆପଣ ମିତ୍ର ନୁହନ୍ତି। ନିଜେ ହିଁ ନିଜର ମିତ୍ର, ନିଜେ ହିଁ ନିଜର ଶତ୍ରୁ। ଯଦି ଆପଣ ଧର୍ମ ପାଳନ କରିପାରିଲେ, କର୍ତ୍ତବ୍ୟ ଠିକ୍ରେ କରିପାରିଲେ, ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲେ, ତାଙ୍କ ପ୍ରାପ୍ତି ନିମନ୍ତେ ଲାଗି ରହିଲେ, ତେବେ ଆପଣ ନିଜର ମିତ୍ର ହେଇଗଲେ। ଯଦି ଆପଣ ଏସବୁ ବିପରୀତ କଲେ, ଅସତ୍ୟ ପଥରେ ଚାଲିଲେ, ଅଧର୍ମ କଲେ, ଭଗବାନଙ୍କଠୁ ଦୂରେଇକି ରହିଲେ, ତେବେ ଆପଣ ନିଜେ ନିଜର ଶତ୍ରୁ ହେଇଗଲେ। କାରଣ ଏ ଦୁନିଆକୁ ଆପଣ କାହିଁକି ଆସିଛନ୍ତି? ମୋକ୍ଷ ଲାଗି ଆସିଛନ୍ତି, ଭଗବାନଙ୍କ ପ୍ରାପ୍ତି ନିମନ୍ତେ ଆସିଛନ୍ତି। ଆପଣ ସେଥିରେ ବିପରୀତ କରିବେ ମାନେ କ'ଣ? ଆପଣ ଆପଣଙ୍କର ନାଶ କଲେ, ଆପଣ ଆପଣଙ୍କ ମୃତ୍ୟୁ ଆଗକୁ ନେଇଗଲେ, ମୋକ୍ଷକୁ ନେଲେ ନାହିଁ। ତାହେଲେ ଆପଣ ଆପଣଙ୍କର ଏଠି ଶତ୍ରୁ ହେଇଗଲେ। ମୁକ୍ତି ଆଉ ମୋକ୍ଷ ଦୁଇଟି। ମୁକ୍ତି ଅର୍ଥାତ୍ କହୁଛନ୍ତି କି ଏ ଜନ୍ମରୁ ମୁକ୍ତି ପାଇଯିବା। ଏ ଜନ୍ମରୁ ମୁକ୍ତି ପାଇଁ ଅନ୍ୟଙ୍କ ଜନ୍ମ ନେବାକୁ ମୁକ୍ତି କହୁଛନ୍ତି। କିନ୍ତୁ ମୋକ୍ଷ କ'ଣ? ମୋକ୍ଷ ହେଉଛି ଆମେ ଭଗବାନଙ୍କୁ ପାଇଯିବା, ଆଉ ଜନ୍ମ ହିଁ ନେବାନି, ଆମେ ଭଗବାନଙ୍କର ହେଇଯିବା, ସେ ବୈକୁଣ୍ଠ ପରେ ବାସ କରିବା। ଯେଉଁ ପରମାତ୍ମାଙ୍କ ପାଖରେ ଆମେ ଆସିଛେ, ଯେଉଁ ତାଙ୍କ ଚରଣରୁ ଆମେ ଆସିଛେ, ତାଙ୍କ ଦେହରେ ଆମେ ଲୀନ ହୋଇଯିବା, ତାଙ୍କ ଚରଣରେ ଆମେ ଲୀନ ହୋଇଯିବା, ସେଇଟା ହେଉଛି ମୋକ୍ଷ ପ୍ରାପ୍ତି। ଆପଣଙ୍କୁ କିଛି ଅଧିକ କରିବାର ଆବଶ୍ୟକତା ନାହିଁ। ନିଜକୁ ଭାବି ନିଅନ୍ତୁ ସେ ଭଗବାନଙ୍କର ସେ ପିଲାଟିଏ। ଭାବନ୍ତୁ ସେ ଭଗବାନ ଆପଣଙ୍କର ସେ ବାପା ମା'। ଆପଣ ଯାହା କରୁଛନ୍ତି ସେ ଦେଖୁଛନ୍ତି, ଆପଣଙ୍କୁ ସେ ଭଲ ପାଉଛନ୍ତି, ଆପଣଙ୍କ ସାଥି ରହୁଛନ୍ତି। ଆପଣ ଏଇଆ ଭାବି ଆପଣ ତାଙ୍କ ପିଲା ହେଇକି ସବୁ କରନ୍ତୁ। ଭାବନ୍ତୁ କି ଏଇଟା ଭଗବାନଙ୍କୁ ଭଲ ଲାଗିବ ତ ଏଇଟା କଲେ, ତେବେ କରନ୍ତୁ। ଦେଖିବେ, ଏସବୁ ଆପଣ ଭଗବାନଙ୍କ ଲାଗି କଲେ, ଏହାର ଅର୍ଥ ଏ ସମସ୍ତ କର୍ମ ଆପଣ ଭଗବାନଙ୍କୁ ସମର୍ପିତ କଲେ। ଧୀରେ ଧୀରେ ଆପଣଙ୍କର ସବୁ କିଛି ଠିକ୍ ହେଇଯିବ। ଯଦି ଆପଣ ଏବେ ବି ଦୁଃଖ ପାଉଛନ୍ତି, ତେବେ ଏପରି କର୍ମ ହିଁ କରିଚାଲନ୍ତୁ। ସମସ୍ତ କର୍ମ ଭଗବାନଙ୍କ ଲାଗି କରନ୍ତୁ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଅନୁଭବ କରନ୍ତୁ। ଅନୁଭବ ଗୋଟିଏ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଶାନ୍ତି ଦେଇପାରିବ। ଆପଣ କେବଳ ଅନୁଭବ କରିଚାଲନ୍ତୁ, ପ୍ରତ୍ୟେକ ସମୟରେ ଅନୁଭବ କରିଚାଲନ୍ତୁ କି ଆପଣଙ୍କ ପାଖରେ ଆପଣଙ୍କ ଭଗବାନ ଅଛନ୍ତି, ସବୁରି ଭିତରେ ଭଗବାନ ଅଛନ୍ତି। ଦେଖିବେ, ଆପଣଙ୍କୁ ଯେଉଁ ପରମ ଶାନ୍ତି ଅନୁଭବ ହେବ, ତା ଆଗରେ ଦୁଃଖର କୌଣସି ଅସ୍ତିତ୍ୱ ହିଁ ନଥିବ। ପ୍ରଥମେ ଆପଣ ଏଇଟା ଚେଷ୍ଟା କରନ୍ତୁ, ଯେଉଁ ବିଷୟ ଆପଣଙ୍କୁ ଦୁଃଖ ଦେଉଛି, ଯାହା ଆପଣଙ୍କୁ ଦୁଃଖ ଦେଉଛି, ସେଠାରୁ ଆପଣ ଦୂରେଇ ଯାଆନ୍ତୁ। ସେସବୁ ବିଷୟକୁ ଉପେକ୍ଷା କରନ୍ତୁ। ଚେଷ୍ଟା କରନ୍ତୁ ମନକୁ ସର୍ବଦା ଖୁସି ରଖିବା ପାଇଁ। ଆଉ ମୁଁ ଯାହା ସବୁ କହିଲି, ଏସବୁକୁ ଆପଣ ଚେଷ୍ଟା କରନ୍ତୁ ନିଜ ଅଭ୍ୟାସରେ ରଖିବା ପାଇଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି କି ମନ୍ଦ କର୍ମର ଫଳ ମନ୍ଦ ହୋଇଥାଏ ଏବଂ ଭଲ କର୍ମର ଫଳ ଭଲ ହୋଇଥାଏ। ମୁଁ ଏମିତି କାହିଁକି କହିଥିଲି? ପ୍ରତ୍ୟେକ କର୍ମର ଫଳ ରହିଛି। ଏହା ଏକ ପୁରାଣରେ ବର୍ଣ୍ଣିତ ଅଛି, କେଉଁ କର୍ମ କଲେ କେଉଁ ଫଳ ମିଳେ, ଏସବୁ କିଛି ବିଷ୍ଣୁ ପୁରାଣରେ। ବିଷ୍ଣୁ ପୁରାଣ ଲେଖା ହେଇଛି କେଉଁ କର୍ମ କଲେ କେଉଁ ଫଳ ମିଳେ। ସେଇ ବିଷୟରେ ବର୍ଣ୍ଣନା କଲେ ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ସେ ବିଷୟରେ କହିବି। କିନ୍ତୁ ଏତିକି ମନେ ରଖନ୍ତୁ ଯେ ସମସ୍ତ କର୍ମର ଫଳ ଅଛି। କିନ୍ତୁ ଆପଣ ଯଦି ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପିତ କରୁଥିବେ, ଆପଣ ସମସ୍ତ କର୍ମ କରୁଥିଲେ ମଧ୍ୟ ଆପଣଙ୍କୁ ପାପରେ ଘାଣ୍ଟି ହେବାକୁ ପଡ଼ିନଥାଏ, କାରଣ ଆପଣ ସେ ସମସ୍ତ କର୍ମ ଭଗବାନଙ୍କ ଲାଗି କଲେ। ଏଇଟା ହିଁ ଭଗବାନ କହିଛନ୍ତି ଗୀତାରେ। ସମଦର୍ଶୀ ହୁଅନ୍ତୁ, ସମାନ ଭାବରେ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କ ଭିତରେ ନିଜକୁ ଦେଖନ୍ତୁ। ମନେ ରଖିବେ, ଆପଣ ଏକୁଟିଆ ଆସିଛନ୍ତି, ଏକୁଟିଆ ହିଁ ଯିବେ। ଯେତେଦିନ ରହିଥିବେ ଏଇ ଦୁନିଆ ଭିତରେ, ସେତେଦିନ ଆପଣଙ୍କ ପରିବାର, ସଖା ସମ୍ବନ୍ଧୀୟ। ଯେତେବେଳେ ଆପଣ ଏଇ ଦୁନିଆରେ ଚାଲିଯିବେ, ଆପଣ ସେ ଏକାକୀ ହେଇକି ରହିବେ। ତେଣୁ ନିଜ କର୍ତ୍ତବ୍ୟ ନିଜେ କରନ୍ତୁ, ନିଜ ଧର୍ମକୁ ନିଜେ ହିଁ ପାଳନ କରନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଜୀବନ ସୁଖମୟ ହେବ। ଏ ଭିଡ଼ିଓଟି କରିଥିଲି ସେ ଭାଇଙ୍କୁ ବୁଝେଇବା ଲାଗି। ଏ ସଂସାର ଭିତରେ ଭଗବାନଙ୍କ ସୃଷ୍ଟିରେ ମୁଁ ବା କିଏ? ମୁଁ ସେଇ ଭଗବାନଙ୍କ ସଂସାରରେ ଗୋଟେ ତୁଚ୍ଛ ପ୍ରାଣୀଟିଏ। ମୁଁ ସେଇ ଭଗବାନଙ୍କର କଥା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଯଦି ମୋର ବୁଝେଇବାରେ କିଛି ଭୁଲ ଥିବ, କ୍ଷମା କରିଦେବେ। ଏମିତିରେ ମୁଁ ସବୁ ବି ବୁଝେଇ ପାରେନି। ଗୀତା ଯେତକ ବି ଲେଖା ହେଇଛି, ସେଥିରୁ ବାସ୍ ଚାରି ପାଞ୍ଚଟି ପଦ, ମାନେ କିଛି ପଦ ମୁଁ ଆପଣଙ୍କୁ ବୁଝେଇଥିବି। ଦେଖୁଥିବେ କେତେ ବଡ଼ ଭିଡ଼ିଓଟି ହେଇଛି। ଭଗବାନଙ୍କର ତତ୍ତ୍ୱ ଇଏ, ଏହାକୁ ବୁଝିବାର ଲାଗି ପୁରା ଜୀବନ ଲାଗିଯାଏ। ଏହା ଆତ୍ମତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ପ୍ରେମ ତତ୍ତ୍ୱ। ଯଦି ଆପଣ ଏଥିରୁ କିଛି ବୁଝିପାରିଥିବେ, ସେ ଦୁଃଖକୁ ଦୂରେଇ ଆପଣ ସୁଖର ଅନୁଭୂତି କରିପାରିବେ, ସେ ଭଗବାନଙ୍କୁ ଅନୁଭବ କରିପାରିବେ, ତେବେ ମୋର ଏ ପ୍ରୟାସଟା ସଫଳ ହେଲା ବୋଲି ମୁଁ ଜାଣିବି। ମୋ ପାଇଁ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା ହେବ। ଯଦି ଏ ଭିଡ଼ିଓ କାହା କାମରେ ଲାଗିପାରିବ ବୋଲି ଭାବୁଛନ୍ତି, ତେବେ ଏହାକୁ ସେୟାର ନିଶ୍ଚୟ କରିବେ। ଆଗାମୀ ଭିଡ଼ିଓରେ କେଉଁ କର୍ମର କେଉଁ ଫଳ ମିଳେ, ସେ ବିଷୟ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।